ଆକାଶରେ ବିରଳ ଦୃଶ୍ୟ, ଚନ୍ଦ୍ରଙ୍କ ଅତି ପାଖରେ ସୂର୍ଯ୍ୟ। ଆଜି ଆକାଶରେ ଦେଖିବାକୁ ମିଳିଛି ଉଜ୍ଜଳ ଆଂଶିକ ଜହ୍ନ ଓ ଜହ୍ନର ଠିକ୍ ତଳକୁ ଶୁକ୍ର ଗ୍ରହ। ଏହା ଏକ ବିରଳ ଘଟଣା ଯାହା କ୍ୱଚିତ ଦେଖାଯାଏ। ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଆଉ ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ଶୁକ୍ର। ଏହି କ୍ରମରେ ଆଜି ଭାରତୀୟ ସମୟ ଅପରାହ୍ନ 4:27ରେ ପୃଥିବୀ, ଚନ୍ଦ୍ର, ଶୁକ୍ର ଗୋଟିଏ ସରଳ ରେଖାରେ ଆସିଯାଇଥିଲେ। ଚନ୍ଦ୍ରର ପଛପଟେ ଶୁକ୍ର ଲୁଚିଯାଇ ପୁଣି ତଳକୁ ଆସିଯାଇଥିଲା, ସେଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ଭାରତ ଆକାଶରେ ନୁହେଁ, ଇଣ୍ଡୋନେସିଆ ଓ ପୂର୍ବ ଏସିଆର କିଛି ଅଞ୍ଚଳରେ ବି ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି।